ବନ୍ଧୁକ ଏବଂ ଛୁରୀ ଦେଖାଇ ସୁନା ଗହଣା ଲୁଟ୍, ଏଥିସହ ଘରର ସମସ୍ତ ମୋବାଇଲ ଫୋନ୍ ଛଡ଼େଇ ନେଇ ଗାଁଠାରୁ 100 ମିଟର ଦୂରରେ ଫିଙ୍ଗି ଚାଲିଯାଇଥିଲେ ଦୁର୍ବୃତ୍ତ। ତେବେ ଏହି ଘଟଣା ଉମରକୋଟର ଝରି ଗ୍ରାମରେ ଘଟିଛି। ଦୁର୍ବୃତ୍ତମାନେ ରାତି ଅଧିଆ ପ୍ରଥମେ ଏହି ଗାଁର ଅଭିଶାନ୍ତଙ୍କ ଘରେ ପଶି ବନ୍ଧୁକ ଏବଂ ଛୁରୀ ଦେଖାଇ ନଗଦ 48,000 ଟଙ୍କା ଏବଂ ତାଙ୍କ ସ୍ତ୍ରୀ ପିନ୍ଧିଥିବା ସୁନା ଗହଣା ଲୁଟି ନେଇଥିଲେ। ତାପରେ ଅଭିଙ୍କ ଘରଠାରୁ 50 ମିଟର ଦୂରରେ ଥିବା ସୋମନାଥ ବିଶୋଇଙ୍କ ଘରେ ପଶି ତାଙ୍କଠାରୁ ମଧ୍ୟ ସମାନ ଢଙ୍ଗରେ 200,000 ଟଙ୍କା ସହ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଲୁଟ୍ ଘଟଣାରେ ପାଖାପାଖି 8ରୁ 10 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ସାମିଲ ଥିବା କହିଛନ୍ତି ଲୁଟ୍ର ଶିକାର ହୋଇଥିବା ପରିବାର ଲୋକେ। ତେବେ ଲୁଟ୍ କରିଥିବା ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବାର ସେମାନେ କହିଛନ୍ତି। ଏହି ଗ୍ରାମରେ ଏଭଳି ଡକାୟତି ଘଟଣା ପ୍ରଥମ ଥର ହୋଇଥିବା ବେଳେ ଗ୍ରାମବାସୀ ଏବେ ଖୁବ୍ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦୁର୍ବୃତ୍ତମାନେ ଚୋରି କରିବା ପରେ ଘରର ଆଗପଟୁ କବାଟ ବନ୍ଦ କରି ଚାଲିଯାଇଥିଲେ। 10-12 ଜଣ ପରା ଦିଶିଲେ ତାକୁ ତୁ ଦେଖି ନାଇଁ ହେଲା, ଏଇବାଟେ ଧରାହେଲାକୁ ଏଇବାଟେ ଧରାହେଲାକୁ ଏଇବାଟେ ତ ମୁଣ୍ଡ ବୁଲାଇବ ଦେଖି ନ ହେଲା। ପିସ୍ତଲ ଦେଖାଲେ ଆର୍ ଚୁରି ଦେଖାଲେ, 2ଟା ଡେଣାରେ 2ଟା ଦେଲ। ଆମର ଘରର ଲୋକ ଥିଲେ ଆର୍ ମୁଇଁ ଥିଲି, ଆର୍ ଇ ସୁନାବାନ ପିନ୍ଧିଲାଟାକୁ ଦିହ ବୋଲେ ଆର୍ କାଢ଼ି କରିଦେଲା। ସୋରସୁ ମାଲି ଗୋଟେ ନେଲେ, ଆର୍ ନାକେ ପିନ୍ଧିଥିଲା ଚାନି ନେଲେ, ଡୁଣ୍ଡି ନେଲେ, ଆର୍ କାନେ ପିନ୍ଧିଥିଲା ଆଟଣି ତାକୁ ନେଲେ। ଟଙ୍କା କେତେ ନେଲେ? ଟଙ୍କା ମୋର 30,000 ଥିଲା, ଆର୍ ଚେରିଲା ପଇସା ଥିଲା, ଆର୍ ବାବୁ ମୋର ଥିଲା 18,000। ଫେଲାଇଲେ ତ କବାଟ ଫେଲ ଲାଗ୍ସି, ଆକାଶ ଛାଡ଼ି ହେଲାକୁ ପଶିଲେ ଭିତରେ ଆମେ ତଲ ମୁରୁମୁରେ ଶୋଇଥିଲା ବାବୁ, ଆର୍ ପିଣ୍ଡାରେ ଶୋଇଥିଲେ, ଟିଭି ମୁରୁମୁରେ ଟିଭି ଦେଖିଲେ, ଆରେ ଝିଅମାନେ 2ଟା ଶୋଇଥିଲେ, ଆରେ ଉପର ମୁରୁମୁରେ ଆମେ ଶୋଇଥିଲୁ ସୋମନାଥ, ଆରେ ମୋର ମର୍ଗରେ ଆଗେ ଫସି ଫସିଥିବେ। ମୁଁ ଶୋଇଥିଲି, ବାବାଙ୍କୁ ଗନ୍ ଦେଖେଇ କରି ବୁଟ ବିଟା ବୁଟି କରିଦେଲେ। ଆଗେ 10ରୁ 12 ଜଣ ଥିଲେ ଆଜ୍ଞା, ଘରେ 3-4 ଜଣ ପଶିଥିଲେ, 3 ଜଣ ପଶିଥିଲେ ଆଜ୍ଞା, ବାହାରେ ବୁଲାବୁଲି କରୁଥିଲେ କେତେ ଜଣ କହିପାରିବି ନାହିଁ, କାହିଁକି ମୁଁ ତ ଘରେ ଆଗ ଥିଲି। ଆଉ 4 ଜଣ ବାବାକୁ ଆଉ ମମିକୁ ଧରିଥିଲେ, କହିପାରିବି ନାହିଁ ଆଜ୍ଞା। ଟାଇମ୍ ତ କ'ଣ, ମୋବାଇଲ ଫୋବାଇଲ ତ 24 ସରି ହେଇଗଲା, ଟାଇମ୍ର କଥା କିଛି କହିପାରିବି ନାହିଁ, କିନ୍ତୁ ଅନୁମାନରେ କହୁଛି। କେତେଟା ମୋବାଇଲ ଚୋରି ହେଇଛି? ମୋବାଇଲ ଆଜ୍ଞା ଏଠର 2ଟା, ସେଇଟା 2ଟା, 4ଟା ମୋବାଇଲ ଆଜ୍ଞା। ଡକାୟତିର ଶିକାର ହୋଇଥିବା ଦୁଇ ପରିବାର ପକ୍ଷରୁ ଝରିଗାଁ ଥାନାରେ ଅଭିଯୋଗ ଦେବା ପରେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ଯୋଗୁଁ ନବରଙ୍ଗପୁର ଏସିପି ରୋହିତ ବର୍ମା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଦୁଇ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ସ୍ଥିତି ଅନୁଧ୍ୟାନ କରି ଫେରିଥିଲେ। ତେବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଗ୍ରାମରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛି। ପୋଲିସର ତଦନ୍ତ ସମୟରେ 3ଟି ମୋବାଇଲ ଫୋନ୍ ଗାଁଠାରୁ 50 ମିଟର ଦୂରରେ ପଡ଼ିଥିବାର ମିଳିଥିଲା। ତେବେ ପୋଲିସ ପକ୍ଷରୁ ଏହି ତଦନ୍ତକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।